ନମସ୍କାର। ଆଜିକାଲି ଇଣ୍ଟରନେଟ୍ରେ ଗୋଟେ ଜ୍ୟୋତିଷୀୟ ଭବିଷ୍ୟବାଣୀ ଖୁବ୍ ଭାଇରାଲ ହେଉଛି। ଆଉ ଏହି ଭବିଷ୍ୟବାଣୀ ଦାବି କରୁଛି ଯେ 2026 ମସିହାରେ ଗୋଟେ ଏମିତି ଦିନ ଆସୁଛି, ଯାହା କିଛି ଲୋକଙ୍କ ପାଇଁ ଅପାର ଧନ ସମ୍ପତ୍ତି ଆଣିବ, କୋଟିପତି ଯୋଗ। ତେବେ ଚାଲନ୍ତୁ, ଏହି କଥାର ଗଭୀରତାକୁ ଯିବା ଆଉ ଦେଖିବା ଏଥିରେ କେତେ ସତ୍ୟତା ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ସତରେ ଗୋଟିଏ ଦିନ କାହାର ଭାଗ୍ୟ ବଦଳାଇପାରେ? ମାନେ ଗୋଟିଏ ଦିନରେ କ'ଣ କେହି ରାତାରାତି କୋଟିପତି ହୋଇଯାଇପାରେ? ଏହି ଭବିଷ୍ୟବାଣୀ କିନ୍ତୁ ଠିକ୍ ଏହି କଥା ହିଁ କହୁଛି। ଆଉ ଏହା ହିଁ ଆମ ଆଲୋଚନାର ମୂଳ ବିଷୟ। ଏହି ଦାବି କେତେ ବଡ଼, ତାହା ବୁଝିବା ପାଇଁ ମୂଳ ଭିଡ଼ିଓର ଏହି ଧାଡ଼ିଟିକୁ ଟିକେ ଶୁଣନ୍ତୁ। ସେଥିରେ କୁହାଯାଇଛି, ସ୍ୱୟଂ ବିଧାତା ମଧ୍ୟ କୋଟିପତି ହେବାରୁ ଅଟକାଇ ପାରିବେ ନାହିଁ। ଭାବିଲେ ଦେଖି, କଥାଟା କେତେ ଗମ୍ଭୀର! ମାନେ ଭାଗ୍ୟ ଏମିତି ଖୋଲିବ ଯେ ନିଜେ ସୃଷ୍ଟିକର୍ତ୍ତା ବି କିଛି କରିପାରିବେନି। ଏହା ସତରେ ଏକ ବହୁତ ବଡ଼ ଦାବି। ତେବେ ସେହି ଚମତ୍କାରୀ ଦିନଟି କେବେ? ସେହି ତାରିଖଟି ହେଉଛି ମାର୍ଚ୍ଚ 19, 2026। ହଁ, ଏହି ଗୋଟିଏ ତାରିଖକୁ ନେଇ ସବୁ ଚର୍ଚ୍ଚା। କୁହାଯାଉଛି, ଏହି ଦିନ ଏକ ବଡ଼ ବ୍ରହ୍ମାଣ୍ଡୀୟ ଘଟଣା ଘଟିବ ଆଉ କିଛି ଲୋକଙ୍କର ଆର୍ଥିକ ଭାଗ୍ୟ ସବୁଦିନ ପାଇଁ ବଦଳିଯିବ। ଆଚ୍ଛା, ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ମାର୍ଚ୍ଚ 19 ତାରିଖରେ ଏମିତି କ'ଣ ଖାସ୍ ଅଛି? କାହିଁକି କେବଳ ଏହି ଦିନଟିକୁ ଏତେ ମହତ୍ତ୍ୱ ଦିଆଯାଉଛି? ତେବେ ଚାଲନ୍ତୁ, ଏହା ପଛରେ ଥିବା ଜ୍ୟୋତିଷୀୟ କାରଣଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ଏହି ଦିନର ସବୁଠୁ ବଡ଼ ବିଶେଷତା ହେଉଛି ଚୈତ୍ର ଅମାବାସ୍ୟା। ଏହା କେବଳ ଏକ ସାଧାରଣ ଅମାବାସ୍ୟା ନୁହେଁ। ହିନ୍ଦୁ ପଞ୍ଜିକା ଅନୁସାରେ ଏହା ଏକ ନୂଆ ଚାନ୍ଦ୍ରଚକ୍ରର ଆରମ୍ଭକୁ ଦର୍ଶାଏ। ଆଉ ଏହାକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ନୂଆ ଆରମ୍ଭ ଏବଂ ପୂର୍ବପୁରୁଷଙ୍କୁ ସ୍ମରଣ କରିବା ପାଇଁ ଏକ ବହୁତ ଶକ୍ତିଶାଳୀ ଦିନ ବୋଲି ମାନାଯାଏ। ଏବେ ଟିକେ ଏହାର ସମୟ ଉପରେ ନଜର ପକାନ୍ତୁ। କଥାଟା ଟିକେ ମଜାଦାର। ଦେଖନ୍ତୁ, ଅମାବାସ୍ୟା ତିଥି ଆରମ୍ଭ ହେଉଛି ମାର୍ଚ୍ଚ 18 ତାରିଖ ସକାଳ 8ଟା 27 ମିନିଟ୍ରୁ ଆଉ ସରୁଛି ମାର୍ଚ୍ଚ 19 ସକାଳ 6ଟା 55 ମିନିଟ୍ରେ। ତେବେ 19 ତାରିଖକୁ କାହିଁକି ଗୁରୁତ୍ୱ ଦିଆଯାଉଛି? କାରଣ ହିନ୍ଦୁ ଧର୍ମରେ ସୂର୍ଯ୍ୟୋଦୟ ତିଥିକୁ ହିଁ ମୁଖ୍ୟ ଧରାଯାଏ। ଆଉ 19 ମାର୍ଚ୍ଚ ସୂର୍ଯ୍ୟୋଦୟ ସମୟରେ ଅମାବାସ୍ୟା ତିଥି ଚାଲୁଥିବ। ସେଥିପାଇଁ ସବୁ ରୀତିନୀତି ପାଇଁ ଏହି ଦିନଟି ହିଁ ମୁଖ୍ୟ। ତେବେ ଏହି ଦିନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଉତ୍ସ ଅନୁସାରେ ତିନୋଟି ମୁଖ୍ୟ କାମ କରିବାର ଅଛି। ପ୍ରଥମତଃ ପିତୃତର୍ପଣ, ମାନେ ଶାନ୍ତି ଏବଂ ମୋକ୍ଷ ପାଇଁ ନିଜ ପୂର୍ବପୁରୁଷଙ୍କୁ ସମ୍ମାନ ଦେବା। ଦ୍ୱିତୀୟରେ ଦାନ, ଯଥାସମ୍ଭବ ନିସ୍ୱାର୍ଥପର ଭାବରେ ସେବା ବା ଦାନ କରିବା। ଆଉ ତୃତୀୟରେ କୃଷ୍ଣ ଭକ୍ତି, ମାନେ ଭଗବାନଙ୍କ ପ୍ରତି ନିଜକୁ ସମର୍ପିତ କରି ଆଧ୍ୟାତ୍ମିକ ଶୁଦ୍ଧି କରିବା। ଏହି ତିନୋଟି କାମ ଏହି ଦିନର ମହତ୍ତ୍ୱକୁ ଆହୁରି ବଢ଼ାଇ ଦିଏ। କିନ୍ତୁ କାହାଣୀ ଏତିକିରେ ସରୁନି। ଚୈତ୍ର ଅମାବାସ୍ୟା ଛଡ଼ା ଏହି ଦିନର ଆଉ ଏକ ବଡ଼ ବିଶେଷତା ଅଛି। ଆଉ ତାହା ହେଉଛି ଶନିଦେବଙ୍କ ସହିତ ଏହାର ସମ୍ପର୍କ। ହଁ, ଆଉ ଏହି ସମ୍ପର୍କ ହିଁ ପୁରା ଭବିଷ୍ୟବାଣୀକୁ ଏକ ନୂଆ ମୋଡ଼ ଦେଉଛି। ଚାଲନ୍ତୁ ଦେଖିବା କେମିତି। ଦେଖନ୍ତୁ, ଗୋଟେ ହେଲା ସାଧାରଣ ଅମାବାସ୍ୟା, ଯେଉଁଠି ପୂର୍ବଜଙ୍କ ପାଇଁ ରୀତିନୀତି କରାଯାଏ। କିନ୍ତୁ ମାର୍ଚ୍ଚ 19, 2026ର ଅମାବାସ୍ୟାକୁ ଏକ ଶନି ଅମାବାସ୍ୟା ଭଳି ଦେଖାଯାଉଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ ଶନି ଅମାବାସ୍ୟାକୁ ଶନି ଦେବଙ୍କ ସହ ଜଡ଼ିତ ସବୁ ସମସ୍ୟା, ଯେମିତିକି ସାଢ଼େସାତି ବା ଢୈୟା, ଏସବୁରୁ ମୁକ୍ତି ପାଇବା ପାଇଁ ସବୁଠୁ ଶକ୍ତିଶାଳୀ ଦିନ ବୋଲି ବିଶ୍ୱାସ କରାଯାଏ। ତେବେ କାହା ପାଇଁ ଏହି ଦିନଟି ବେଶୀ ଲାଭଦାୟକ ହୋଇପାରେ? ମୂଳ ଉତ୍ସ କହୁଛି, ଯେଉଁମାନଙ୍କର ବହୁତ ଦିନର କଠିନ ପରିଶ୍ରମ ପରେ ବି ଫଳ ମିଳୁନି, କିମ୍ବା କ୍ୟାରିୟରରେ ବାରମ୍ବାର ବାଧା ଆସୁଛି, ଆଇନଗତ ମାମଲାରେ ଫସି ରହିଛନ୍ତି, କିମ୍ବା ମାନସିକ ଚାପ ଓ ଚିନ୍ତାରେ ବୁଡ଼ି ରହିଛନ୍ତି, ସେମାନଙ୍କ ପାଇଁ ଏହି ଦିନଟି ଏକ ବରଦାନ ସଦୃଶ ହୋଇପାରେ। ଆଉ ଏବେ ଆସିଲା ସେହି ପ୍ରଶ୍ନ, ଯାହାର ଉତ୍ତର ଜାଣିବାକୁ ସମସ୍ତେ ଅପେକ୍ଷା କରିଥିବେ। ଆଖିର ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କେଉଁମାନେ? କାହା ଉପରେ ଶନିଦେବଙ୍କ କୃପା ବର୍ଷିବ ଆଉ କିଏ ହେବେ କୋଟିପତି? ଚାଲନ୍ତୁ ଜାଣିବା। ଭବିଷ୍ୟବାଣୀ ଅନୁସାରେ ମୋଟ ଛଅଟି ରାଶିର ଲୋକଙ୍କ ଭାଗ୍ୟ ଏକଦମ ବଦଳିଯିବ। ହଁ, ମାତ୍ର ଛଅଟି ରାଶି, ଯେଉଁମାନେ କୋଟିପତି ହେବାର ସୁଯୋଗ ପାଇବେ। ସଂଖ୍ୟାଟା ମନେ ରଖିବେ, ଛଅ। କିନ୍ତୁ ଏଠି ଗୋଟେ ମଜାଦାର କଥା ଅଛି। ଭିଡ଼ିଓ ଆରମ୍ଭରେ ତ କୁହାଗଲା ଛଅଟି ରାଶି, ହେଲେ ଯେତେବେଳେ ରାଶିଗୁଡ଼ିକର ନାଁ ନିଆଗଲା, ସେତେବେଳେ ସେମାନେ ଆଠଟି ରାଶି ବିଷୟରେ କହିଲେ। ଏହା ଟିକେ ଅଜବ କଥା। ତଥାପି ଚାଲନ୍ତୁ, ସେହି ଆଠଟି ରାଶି ବିଷୟରେ ଜାଣିବା। ତେବେ ସେହି ଆଠଟି ରାଶି ହେଲେ: ମକର, ଯାହାକୁ ଆର୍ଥିକ ଲାଭ ଓ ପଦୋନ୍ନତି ମିଳିବ। ମେଷ, ଯେଉଁମାନେ ନୂଆ ସୁଯୋଗ ପାଇବେ ଓ ଗାଡ଼ି କିମ୍ବା ଘର କିଣିପାରନ୍ତି। ବୃଷ ରାଶିଙ୍କୁ ଶୁଭ ସମ୍ବାଦ ମିଳିବ ଆଉ ଅଟକିଥିବା କାମ ପୂରା ହେବ। କନ୍ୟା ରାଶି ପାଇଁ ବ୍ୟବସାୟରେ ବୃଦ୍ଧି ଓ ସନ୍ତାନ ପ୍ରାପ୍ତିର ଯୋଗ ଅଛି। ସିଂହ ରାଶିଙ୍କ ମାନ ସମ୍ମାନ ବଢ଼ିବ। ଧନୁ ରାଶିଙ୍କୁ କଠିନ ପରିଶ୍ରମର ଫଳ ମିଳିବ। କୁମ୍ଭ ରାଶିଙ୍କୁ ମନ ମୁତାବକ ଚାକିରି ମିଳିପାରେ ଏବଂ ଅଟକିଥିବା ଟଙ୍କା ଫେରସ୍ତ ଆସିବ। ଆଉ ଶେଷରେ ମିଥୁନ ରାଶି, ଯେଉଁମାନଙ୍କୁ ବ୍ୟବସାୟରେ ହଠାତ୍ ଲାଭ ମିଳିବାର ସମ୍ଭାବନା ଅଛି। ତେବେ ସବୁ କଥାକୁ ମିଶେଇକି ଦେଖିଲେ ଏହି ଭବିଷ୍ୟବାଣୀର ମୂଳ କଥା ହେଉଛି, 2026 ମାର୍ଚ୍ଚ 19 ତାରିଖର ଚୈତ୍ର ଅମାବାସ୍ୟାକୁ ଶନିଦେବଙ୍କର ବିଶେଷ ପ୍ରଭାବ ସହିତ ଯୋଡ଼ାଯାଉଛି। ଆଉ ଏହି ଦୁଇଟିର ମିଶ୍ରଣରେ ଏକ ଶକ୍ତିଶାଳୀ ଯୋଗ ସୃଷ୍ଟି ହେଉଛି, ଯାହା କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ପ୍ରଚୁର ଧନ ଆଣିବ ବୋଲି ଦାବି କରାଯାଉଛି। ଆମେ ତ ପୁରା ତଥ୍ୟ ସାମ୍ନାରେ ରଖିଲୁ, କିନ୍ତୁ ଶେଷରେ ପ୍ରଶ୍ନ ସେଇଠି ଅଟକି ଯାଉଛି, ଆସ୍ଥା ଏବଂ ଜ୍ୟୋତିଷକୁ ନେଇ ଜଣେ କେତେ ଆଗକୁ ଯାଇପାରେ? ଏଭଳି ଭବିଷ୍ୟବାଣୀ ଗୁଡ଼ିକର କାହାର ଜୀବନରେ ପ୍ରକୃତରେ କି ମହତ୍ତ୍ୱ ରହିଛି? ଏହାକୁ ବିଶ୍ୱାସ କରିବା କି ନ କରିବା, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ। ତେବେ ଏ ବିଷୟରେ ଚିନ୍ତା କରିବା ପାଇଁ ନିଶ୍ଚୟ କିଛି ଖୋରାକ ମିଳିଲା।